ସବୁକିଛି ଯେ ସଂସ୍କୃତି ପରମ୍ପରା ଚାଲେ ତାହା ନୁହେଁ। ଏମିତି ଦେଖିବାକୁ ଗଲେ ଆଗରୁ ଝିଅ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ୁନଥିଲେ। ଲୋକଙ୍କ ମନ ଧାରଣା ଥିଲା ଯେ ଝିଅ ପିଲା ଯଦି ପାଠ ପଢ଼ିବେ ତାହା ଅଶୁଭ ଲକ୍ଷଣ। ଭାରତବର୍ଷରେ ତ କିଛି ମାତ୍ରାରେ ଅଲରେଡ଼ି ସେମ୍ ସେକ୍ସ ରିଲେସନ୍କୁ ଆଇନଗତ ଅଧିକାର ମିଳିସାରିଛି। ଆଗରୁ ଯେଉଁ ବ୍ରିଟିଶ ଅମଳରେ ଯେଉଁ ରୁଲ୍ ଥିଲା 377 ଧାରା ଅନୁସାରେ କୌଣସି ପ୍ରକାର ସେମ୍ ସେକ୍ସ ରିଲେସନ୍ ରହିପାରିବେନି, ଯଦି ରହିଲେ ତାକୁ କ୍ରାଇମ୍ ହିସାବରେ ଗଣାଯାଉଥିଲା ଆଉ କପୁଲମାନଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟ ସେହି ଆଇନଗତ ଅଧିକାର ପୁଣି ଭାରତରେ ଲାଗୁ କରାହେଲା, ନୂଆ ରୁଲ୍ ରେଗୁଲେସନ୍ ଆସିଲା, 377 ଧାରାକୁ ଲିଗାଲ୍ କରାଗଲା। ଆଉ ବର୍ତ୍ତମାନ ଯଦି ଦେଖିବା ସେମ୍ ସେକ୍ସ ମ୍ୟାରେଜ୍କୁ ପ୍ରାୟତଃ ବହୁତ ବଡ଼ ବଡ଼ ରାଷ୍ଟ୍ର ଅଛନ୍ତି ଯେଉଁମାନେ ସେମାନେ ଆପ୍ରୁଭାଲ୍ ଆଇନଗତ ଅଧିକାର ଦେଇସାରିଛନ୍ତି, ଯେମିତି ଆମେରିକା ହୁଅନ୍ତୁ, ଅଷ୍ଟ୍ରେଲିଆ, କାନାଡ଼ା ହୁଅନ୍ତୁ, ବହୁତ ବଡ଼ ବଡ଼ କଣ୍ଟ୍ରି ଅଛନ୍ତି ଯେଉଁମାନେ ତାଙ୍କର ଆପ୍ରୁଭାଲ୍ ସ୍ୱୀକୃତି ପ୍ରାପ୍ତ ଦେଇସାରିଛନ୍ତି। କିନ୍ତୁ ଭାରତବର୍ଷ ସେହି କନ୍ସେସନ୍ଟା ଆଣିବା ପାଇଁ ଆଇନଗତ ଅଧିକାର ଆଣିବା ପାଇଁ ବହୁତ ଦିନ ଆଗରୁ ଲଢ଼େଇ ଚାଲିଛି। ଏଲିଜିବିଲିଟି କମ୍ୟୁନିଟି ତାକୁ ଦୃଢ଼ ଭାବରେ କାର୍ଯ୍ୟରତ କରୁଛି ସେହି ଉପରେ, ଆଉ ସେହି ବିତର୍କକୁ ନେଇକି ଏବେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଚାଲିଛି। ତ ନିହାତି ବିଶ୍ୱାସ ଅଛି ସେ କେସ୍ରେ ଆଇନଗତ ଅଧିକାର ମିଳିବ ବୋଲି ସମଲିଙ୍ଗୀ ସମ୍ପର୍କ କପୁଲମାନଙ୍କୁ। ଆଉ ସେହି ପରିପ୍ରେକ୍ଷୀରେ ମୋର ଏବେ ଗୋଟେ ରିସେଣ୍ଟଲି ଫଟୋ ସୁଟ୍ ମଧ୍ୟ ହୋଇଥିଲା, ଯେଉଁଟାକି ଇଣ୍ଡିଆ ଟୁଡେ ତା'ର ମ୍ୟାଗାଜିନ୍ର କଭର୍ ପେଜେସ୍ ମୋତେ ସ୍ଥାନ ଦେଇଛି। ଆଉ ତା'ର ଯେଉଁ କନସେପ୍ଟ ଥିଲା ଯେ ସମସ୍ତେ ଭାବନ୍ତି ଯେ ସେମ୍ ସେକ୍ସ ମାନେ କେବଳ ସାଙ୍ଗସାଥି ଏଇଭଳିଆ ଗୋଟେ ରୁମ୍ ରହିବା କଥା, କିନ୍ତୁ ସେମାନେ ଜାଣନ୍ତି ସେମ୍ ସେକ୍ସ ବି ଗୋଟେ ହଜବେଣ୍ଡ ୱାଇଫ୍ ହୋଇପାରିବେ, ଭଲ ସନ୍ତାନର ମାତୃପିତୃତ୍ୱ ମଧ୍ୟ ହୋଇପାରିବେ, ଯେମିତି ସାମାଜିକ ଅଧିକାର ନେଇକି ସମସ୍ତେ ପୁରୁଷ ନାରୀ ବଞ୍ଚୁଛନ୍ତି ସେମାନେ ସେମିତି ବଞ୍ଚିପାରିବେ। ନା ନା ୱାର୍ଡ଼ ସେମିତି କିଛି ତ ଖରାପ ନାହିଁ, ସିଏ ଯେତେବେଳେ ମୋତେ ଇଣ୍ଟରଭ୍ୟୁ ନେଇଥିଲେ ମୋତେ ପଚାରିଲେ ତମେ ତ ଫ୍ୟୁଚର୍ରେ ମ୍ୟାରେଜ୍ କରିବା ପାଇଁ ଚାହୁଁଛ, ମୁଁ କହିଲି ହଁ, ଯେହେତୁ ଆମେ ଦୁଇଜଣଙ୍କୁ ଭଲ ପାଉଛୁ, ଯଦି ମ୍ୟାରେଜ୍ର ଅଧିକାର ଆମକୁ ମିଳିଯାଏ ତ ନିଶ୍ଚିତ ଭାବେ ଫ୍ୟୁଚର୍ରେ ବାହାହବୁ। ଆଉ ବାହାହେଲା ମାନେ ତ କୌଣସି ଦମ୍ପତି ନ ଚାହାନ୍ତି ସନ୍ତାନ, ସବୁ ଦମ୍ପତି ବିବାହ ପରେ ସନ୍ତାନଟେ ଚାହାନ୍ତି ତାଙ୍କର ପୂର୍ବ ପିଢ଼ିର ନିଜ ବଂଶର ନାଁ ରଖିବା ପାଇଁ। ତ ସେମିତି ମୁଁ ଯେହେତୁ ଗୋଟେ ପ୍ରେମୀ କପୁଲ ଆଉ ବିବାହ ପରେ ମୁଁ ଗୋଟେ ଦମ୍ପତି ହେବି, ତ ଦମ୍ପତି ହିସାବରେ ତୋର ସନ୍ତାନ ନିହାତି ମୋତେ ନିହାତି ଦରକାର। ଆଉ ସମସ୍ତେ କହନ୍ତି ଯେ ସେମ୍ ସେକ୍ସ ରିଲେସନ୍ରେ ସନ୍ତାନ ଜନ୍ମ କରିବା ସମ୍ଭବ ନୁହେଁ, କିନ୍ତୁ ଆଜିକାଲି ତ ଅସମ୍ଭବ ବି ସବୁ ସମ୍ଭବ। କେରଳରେ ଆପଣ ଦେଖିବେ ପୁରୁଷ ମଧ୍ୟ ସନ୍ତାନ ଯେତେ ଜନ୍ମ କରିପାରିଲା, ତ ଆଜିକାଲି ଟେକ୍ନୋଲୋଜି ମାଧ୍ୟମରେ ସବୁକିଛି ସମ୍ଭବ ହୋଇପାରୁଛି। ତ ଆଇଭି ମାଧ୍ୟମରେ ଯଦି ଭବିଷ୍ୟତରେ ସେମିତି ଆବଶ୍ୟକତା ପଡ଼େ ମୁଁ ଆଇଭି ମାଧ୍ୟମରେ ହୁଏତ ମୋ ସ୍ତ୍ରୀକୁ କହିକି ମୁଁ ତାକୁ ସନ୍ତାନ ଜନ୍ମ କରିପାରିବି, ନଚେତ ମୋର ରିଲେଟିଭ୍ଙ୍କ ଠାରୁ କାଠାରୁ ସନ୍ତାନ ମୁଁ ଆଡପ୍ଟ କରିପାରିବି। ତ ଏଇ ହିସାବରେ ତାକୁ ନେଇକି ମୁଁ ଇଣ୍ଟରଭ୍ୟୁଟେ ଦେଇଥିଲି। ସମ୍ପୃକ୍ତ ସ୍ୱୀକୃତି ଅଲରେଡ଼ି 2019 ଦିଆ ସରିଛି ମୋତେ। ଆଉ ଆକ୍ଚୁଆଲି 2019 ଯେତେବେଳେ ମୁଁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ମୁଁ ଘର ପରିବାର ଲୋକଙ୍କୁ ଜଣାଇଥିଲି ବା ମୋର ରିଲେଟିଭ୍ମାନଙ୍କୁ ଜଣାଇଥିଲି, ସେ ସମୟରେ ମୋର ଯେ ବଡ଼ ଭଉଣୀ ସରସ୍ୱତୀ ଅଛନ୍ତି ସେ ଟିକେ ପ୍ରଥମେ ବିରୋଧ କରିଥିଲେ, ବାପା ମାଆଙ୍କୁ ହାତ କରି ମୋ ଏଗ୍ନେଷ୍ଟରେ ଗୁଡ଼ାଏ କଟୁ ମନ୍ତବ୍ୟ କଥା କହିକି ସୋସିଆଲ୍ ମିଡ଼ିଆରେ ମୋତେ ଟାର୍ଗେଟ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଘରଲୋକ ମୋତେ ଆକ୍ସେପ୍ଟ କଲେ, ତାଙ୍କ ପରିବାର ଲୋକ ତ ଅଲରେଡ଼ି ଆକ୍ସେପ୍ଟ କରିଥିଲେ ତାକୁ, ମୋତେ ଖାଲି ଟିକେ ବାକି ଥିଲା, ମୋ ପରିବାର ଲୋକ ମୋତେ ଟିକେ ଗ୍ରହଣ କରୁନଥିଲେ ସେ ସମୟରେ, ଯେହେତୁ ମୋ ବାପା ମାଆ ଗାଁରେ ରୁହନ୍ତି ଏତେ ବୁଝାସୁଝା ଲୋକ ନୁହନ୍ତି, ସେମ୍ ସେକ୍ସ ସମ୍ପର୍କ ସେ ବି ଜାଣିନଥିଲେ। ତ ମୁଁ ତାଙ୍କୁ ବୁଝେଇଲା ପରେ ସେ ବୁଝିଛନ୍ତି, ଆଉ ସେ ଖାଲି ଗୋଟେ କଥା ମୋତେ କହିଛନ୍ତି ଯେ ତୁମ ତଳେ ଆହୁରି 2-3 ଝିଅ ଭଉଣୀ ତୁମର ଅଛନ୍ତି, ଯଦି ତାଙ୍କର ମ୍ୟାରେଜ୍ ସବୁ ସୁରୁଖୁରୁରେ ଠିକ୍ଠାକ୍ ହୋଇଛି ତା'ପରେ ତୁମ ଲାଇଫ୍ ତୁମେ କେମିତି ଚଳିବ କ'ଣ କରିବ ସେଟା ତୁମ ଉପରେ ଡିପେଣ୍ଡେଣ୍ଟ, ତୁମେ କାହାକୁ ବାହା ହେବ କାହା ସହିତ ରହିବ। ଆଉ ବର୍ତ୍ତମାନ ସମୟରେ ଯଦି ଖେଳ ପ୍ରତି ବେଶୀ ଗୁରୁତ୍ୱ ଦେବ ତାହେଲେ ନିଶ୍ଚିତ ଭାବେ ଭଲ ରହିବ। ଆଉ ମୁଁ ବି ମୋ ମା' କଥା ମାନିଥିଲି, ମୁଁ ବି ସେଇ 2019 ପରଠୁ ଦେଖନ୍ତୁ ସବୁ କ୍ଷେତ୍ରରେ ମୁଁ କ୍ରୀଡ଼ା କ୍ଷେତ୍ରରେ ବହୁତ ଭଲ ଅଗ୍ରଗତି କରିଛି, 2-2 ନ୍ୟାସନାଲ୍ ରେକର୍ଡ଼ ବନେଇଛି, ଆନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ମେଡ଼ାଲ ମଧ୍ୟ ହାସଲ କରିଛି, ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ସେଠି ଗୋଲ୍ଡ ମେଡ଼ାଲ ହାସଲ କରିଥିଲି, ଆଉ 22 ମଧ୍ୟ କମଲ ଗେମ୍ ଯାଇଥିଲି, ଖେଳରେ ବି ମଧ୍ୟ ମୁଁ ଗୁରୁତ୍ୱ ଦେଇଛି। ଆଉ ଯେହେତୁ ବର୍ତ୍ତମାନ କଭର୍ ପେଜ୍ କଥା ଉଠିଲା ତ ସେଥିପାଇଁ ନେଇଛି ପୁଣି ଆଉଥରେ ଚର୍ଚ୍ଚାର ଘେରକୁ ଆସିଲା, ଫ୍ୟାମିଲି ତ ଏବେ ସପୋର୍ଟ ଥିଲେ ଏବେ ବି ଅଛନ୍ତି। ପ୍ରଥମ ତ କହିବି ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କର ଗୋଟେ କନସେପ୍ଟ ହେଉଛି କି ସଂସ୍କୃତି ପରମ୍ପରା ବିରୋଧୀ, ମାନେ ସବୁକିଛି ଯେ ସଂସ୍କୃତି ପରମ୍ପରା ଚାଲେ ତାହା ନୁହେଁ। ଏମିତି ଦେଖିବାକୁ ଗଲେ ଆଗରୁ ଝିଅ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ୁନଥିଲେ, ଲୋକଙ୍କ ମନ ଧାରଣା ଥିଲା ଯେ ଝିଅ ପିଲା ଯଦି ପାଠ ପଢ଼ିବେ ତାହା ଅଶୁଭ ଲକ୍ଷଣ, ଘରକୁ ଅଶୁଭ ଆସିବ। ଆଉ ଗୋଟେ ଧାରଣା ଥିଲା ଲୋକଙ୍କର ବିଧବା ଲୋକ ସେକେଣ୍ଡ ମ୍ୟାରେଜ୍ କରିପାରିବେନି ବା ତାଙ୍କ ମୁହଁ ବି କିଛି ଚାହିଁବନି, ମୁହଁ ଚାହିଁଲେ ଅଶୁଭ ହେଉଥିଲା, ସମିତ କଥା ଥିଲା ସ୍ୱାମୀ ଯଦି ମରିଯାଉଥିଲା ସ୍ତ୍ରୀକୁ ଜବରଦସ୍ତକୁ ମରିବା ପାଇଁ କହୁଥିଲେ। ତ ବହୁତ କିଛି ବଦଳିଛି, କ'ଣ ପାଇଁ ନା କୋର୍ଟରଙ୍କର ରୁଲ୍ ଆଇନଗତ ଅଧିକାର ଯୋଗୁଁ ସେ ବଦଳିଛି, ଜାତି ଭେଦଭାବ ବି ସମ୍ପର୍କ ଥିଲା, ତ ଅନ୍ୟ ଲୋକ ଅନ୍ଧବିଶ୍ୱାସ ପରମ୍ପରା ନାଁରେ ଏହି ସମ୍ପର୍କ ସବୁ ଯେଉଁ ଚାଲିଥିଲା ରୁଲ୍, ତ ଯାହା ବି କିଛି ପରିବର୍ତ୍ତନ ହୋଇଛି ଭାରତବର୍ଷରେ ଗଣତନ୍ତ୍ର ରାଷ୍ଟ୍ରରେ ସବୁ ଆଇନର ରୁଲ୍ ରେଗୁଲେସନ୍ରେ ପରିବର୍ତ୍ତନ ହୋଇଛି। ତ ଯେହେତୁ ଏଇ ରୁଲ୍ଟା ଯେହେତୁ ଭାରତବର୍ଷରେ ଲାଗୁ ହୋଇନି ସେଥିପାଇଁ ଲୋକଙ୍କ ମନରେ ଚିନ୍ତାଧାରା ଅଛି କି ଏଇଟା ସଂସ୍କୃତି ପରମ୍ପରା ବିରୋଧୀ, ତ ଯେଉଁଦିନ ଏ ସ୍ୱୀକୃତି ଲାଭ ହୋଇଯିବ ସେହି ଲୋକମାନେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ପୁଣି ସପୋର୍ଟ କରିବା ଆରମ୍ଭ କରିବେ।
ଯେମିତି 2018 ପୂର୍ବ କଥା ଯଦି ଭାବିବା 377 ଧାରାକୁ କ୍ରାଇମ୍ ଭୁକ୍ତ ରଖିଥିଲା ମାନ୍ୟବର ସୁପ୍ରିମକୋର୍ଟ, ଯାହାଦ୍ୱାରା ଲୋକମାନେ ଭାବୁଥିଲେ ଏଇଟା ଗୋଟେ କ୍ରାଇମ୍ ନିନ୍ଦନୀୟ ପ୍ରକୃତି, ଅନେକ ଲୋକ ଅନେକ କଟୁ ମନ୍ତବ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖନ୍ତୁ ସମସ୍ତେ ଲିଭିଂ ରିଲେସ୍ ରହୁଛନ୍ତି, କିଛି ଖରାପ ମନ୍ତବ୍ୟ ନାହିଁ, ଲୋକଙ୍କ ସୋସାଇଟିର ଲୋକଙ୍କ ଚିନ୍ତାଧାରା ମଧ୍ୟ ଚେଞ୍ଜ ହୋଇଛି, ତ ସେମିତି ଆଗକୁ ଧୀରେ ଧୀରେ ଚେଞ୍ଜ ହେବ। ଯେଉଁମାନେ କଟୁ କଥା କହିକି ନିଜ ନିଜ ମନ୍ତବ୍ୟ ରହୁଛି ସେଟା ତ ତାଙ୍କର ବ୍ୟକ୍ତିଗତ, ଆମେ ତ ସେଥିରେ କିଛି କହିପାରିବୁନୁ। କିନ୍ତୁ ଅଫ୍ଲାଇନ୍ରେ ଦେଖିବାକୁ ଗଲେ ମୋ ସାମ୍ନା ତ ମୋର ରିଲେଟିଭ୍ ଲୋକ ହୁଅନ୍ତୁ ବା ମୋର ସାଥୀ ଖେଳାଳି ହୁଅନ୍ତୁ ବା ଅଫିସିଆଲ୍ ଷ୍ଟାଫ୍, ସେମିତି ତ କେହି ମୋତେ ବିରୋଧ କରନ୍ତି ମୋ ଲାଇଫ୍କୁ ନେଇକି କି ତୁମେ କେମିତି ଚଳିବ, କେମିତି ବଞ୍ଚିବ, କାହାକୁ ବାହା ହେବ, କେହି ମୋତେ କିଛି କୋଶ୍ଚିନ୍ କରନ୍ତି ନାହିଁ।